ଦର୍ଶକ ବନ୍ଧୁ, ଲାଗୁଛି ଯେ ଏହି ରାଜ୍ୟ ସରକାର ନୂଆବର୍ଷରେ ଜନସାଧାରଣଙ୍କୁ ଉପହାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନୂଆ ରାସନ କାର୍ଡ ପାଇଁ ଆପଣ ଏମିତି କରିବେ ଆବେଦନ। ଆଜ୍ଞା ହଁ, ଆମେ ଏଠାରେ ତେଲେଙ୍ଗାନା ସରକାରଙ୍କ ବିଷୟରେ ଆଲୋଚନା କରୁଛୁ। ତେଲେଙ୍ଗାନା ସରକାର କଲ୍ୟାଣ ଯୋଜନା ପାଇଁ ଯୋଗ୍ୟ ହେବା ପାଇଁ ରାସନ କାର୍ଡ ବୈଧ ହେବା ଜରୁରୀ। ତେବେ ରାଜ୍ୟର କିଛି ଲୋକଙ୍କୁ ସରକାର ଆଉ ଏକ ସୁଯୋଗ ଦେଇଛନ୍ତି, ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ, ଯାହା ସେମାନେ 6ଟି ଗ୍ୟାରେଣ୍ଟି ଯୋଜନାର ଅଂଶ ଭାବରେ ବୀମା ପାଇବାକୁ ଅଯୋଗ୍ୟ ହୋଇପାରିବେ ନାହିଁ। ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ, ସେମାନେ ଏକ ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ ଏବଂ ସରକାରୀ ଯୋଜନା ପାଇଁ ଯୋଗ୍ୟ ହେବା ବୋଲି ସିଏମ୍ ରେବନ୍ତୀ ରେଡ୍ଡି ଘୋଷଣା କରିଛନ୍ତି। ଏହାର ଏକ ଅଂଶ ଭାବରେ ଲାଗୁଛି ଯେ ନୂଆ ରାସନ କାର୍ଡ ପାଇଁ ଏକ ସ୍ୱତନ୍ତ୍ର ଆବେଦନ ଫର୍ମ ପ୍ରସ୍ତୁତ କରାଯାଇଛି। ଏହି ନମୁନା ରାସନ କାର୍ଡ ପ୍ରୟୋଗକୁ ଏପରି ଭାବରେ ଡିଜାଇନ କରାଯାଇଛି ଯେ ହିତାଧିକାରୀଙ୍କ ନାମ ବିତରଣୀ ସହିତ ପରିବାର ସଦସ୍ୟଙ୍କ ବିବରଣୀ ଲିପିବଦ୍ଧ ହେବ, କିନ୍ତୁ ଏହା କେବେ ପ୍ରୟୋଗ ହୋଇପାରିବ ସେ ନେଇ ସରକାରୀ କର୍ତ୍ତୃପକ୍ଷ ଲୋକଙ୍କୁ ବିସ୍ତୃତ ଭାବରେ ଜଣାଇବା ଉଚିତ। ଆହୁରି ମଧ୍ୟ, ନୂଆ ରାସନ କାର୍ଡ ଆବେଦନକାରୀଙ୍କୁ ଆଧାର କାର୍ଡ ସହିତ କ'ଣ ରହିବା ଆବଶ୍ୟକ ତାହା ସ୍ପଷ୍ଟ କରିବାକୁ ପଡ଼ିବ। ନୂଆ ରାସନ ଆବେଦନ ଫର୍ମରେ ବୟସ, ଲିଙ୍ଗ, ଜାତି, ଜନ୍ମ ତାରିଖ, ଆଧାର କାର୍ଡ ନମ୍ବର, ଫୋନ ନମ୍ବର ଏବଂ ବୃତ୍ତି ସହିତ ରାସନ କାର୍ଡ ପାଇବାକୁ ଚାହୁଁଥିବା ପରିବାରର ମୁଖ୍ୟଙ୍କ ନାମ ଦିଆଯାଇଛି। ଏହାପରେ ପରିବାରର ସଦସ୍ୟଙ୍କ ବିବରଣୀ ନିମ୍ନରେ ଉଲ୍ଲେଖ କରାଯାଇଥିବା ପରି ଚେକ୍ ବକ୍ସରେ ବିସ୍ତୃତ ଭାବରେ ପ୍ରବେଶ କରିବା ଉଚିତ। ତେବେ ନୂଆ ରାସନ କାର୍ଡ ପ୍ରୟୋଗରେ ପରିବାର ସଦସ୍ୟଙ୍କ ବିବରଣୀ, ନାମ, ଲିଙ୍ଗ, ଜନ୍ମ ତାରିଖ ଏବଂ ଆବେଦନକାରୀଙ୍କ ଆଧାର କାର୍ଡ ପ୍ରଦାନ କରିବା ଯଥେଷ୍ଟ। ପରିବାରର ସଦସ୍ୟ ବିବରଣୀ ପ୍ରବେଶ କରିବା ପରେ ଠିକଣା, ଘର ନମ୍ବର, ୱାର୍ଡ ନମ୍ବର, ପୌରପାଳିକା, ମଣ୍ଡଳ ଏବଂ ଜିଲ୍ଲା ଦିଆଯିବା ଉଚିତ। ରାସନ କାର୍ଡ ଆବେଦନ 2ଟି କାଗଜକୁ ନେଇ ଗଠିତ। ଦ୍ୱିତୀୟ ପେଜରେ ଆବେଦନକାରୀଙ୍କ ଠାରୁ ଆବେଦନ ପତ୍ରର ଏକ ସରକାରୀ ସାର୍ଟିଫିକେଟ ଆକାରରେ ଆଉ ଏକ ରହିବ। ଏହି ରସିଦ ଅଧିକାରୀଙ୍କ ଦ୍ୱାରା ଆବେଦନ କରିଥିବା ଏକ ଦସ୍ତଖତ କରିଥିବା ହିତାଧିକାରୀଙ୍କ ଫେରସ୍ତ କରାଯିବ। କିନ୍ତୁ ବର୍ତ୍ତମାନ ଏହି ନମୁନା ପ୍ରୟୋଗ ବାହାରକୁ ଆସିଛି। ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନେ ଏମିତି ଆବେଦନ କରିପାରିବେ। ରାସନ କାର୍ଡ ଧାରକ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ରୟଥୁ ଭରସା, ଗୃହଜ୍ୟୋତି, ଇନ୍ଦିରମା ଇଲାଚୁଥା ଭଳି ଯୋଜନା ପାଇଁ ଯୋଗ୍ୟ ହେବ। ରାସନ କାର୍ଡ ଧାରକ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ରୟଥୁ ଭରସା, ଗୃହଜ୍ୟୋତି, ଇନ୍ଦିରମା ଇଲାଚୁଥା ଭଳି ଯୋଜନା ପାଇଁ ଯୋଗ୍ୟ ହେବ।